ବେଲଗୁଣ୍ଠା ବିଜ୍ଞାନ ମହିଳା ଉଚ୍ଚ ବିଦ୍ୟାଳୟରେ ଆତ୍ମରକ୍ଷା ଶିବିର ଉଦଯାପିତ ହୋଇଯାଇଛି। ଅଧ୍ୟକ୍ଷା ଡକ୍ଟର ସଂଯୁକ୍ତା ପଣ୍ଡାଙ୍କ ସଭାପତିତ୍ୱରେ ଆଜି ଏହାର ଉଦଯାପନୀ ସମାରୋହରେ ସିଡିପିଓ ଗାୟତ୍ରୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ନାରୀ ନିଜର ସୁରକ୍ଷା ନିଜେ କରିବାର କୌଶଳ ଜାଣିଥିଲେ ସମାଜରେ ହେଉଥିବା ବିଭିନ୍ନ ଅପରାଧ ଅତିମାତ୍ରାରେ ହ୍ରାସ ପାଆନ୍ତା ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି 8 ଦିନିଆ ଶିବିରରେ ବିଭିନ୍ନ ପ୍ରକାର ଆତ୍ମରକ୍ଷା କୌଶଳ ଛାତ୍ରୀମାନେ ପ୍ରଶିକ୍ଷଣ ନେଇଥିଲେ। ମୁଖ୍ୟ ବକ୍ତା ଭାବେ ବିବେକାନନ୍ଦ ଶିଶୁ ମନ୍ଦିରର ସମ୍ପାଦକ ସୁଶାନ୍ତ କୁମାର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁପରଭାଇଜର ବିଜୟଲକ୍ଷ୍ମୀ ଗୌଡ଼, ଶିବିର ଜିଲ୍ଲା ସଂଯୋଜକ ଅମୃତ ସେଠୀ, ପ୍ରଶିକ୍ଷକ ରୀନା ଖଟେଇ, ଇତିଶ୍ରୀ ସ୍ୱାଇଁ, ଗୀତାଞ୍ଜଳି ଗୁରୁ, ସଙ୍ଗୀତା ବିନ୍ଧାଣୀରା, ଗୀତାଶ୍ରୀ ସାମନ୍ତ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ପ୍ରେସ୍ କ୍ଲବ୍ ଖବର, ପ୍ରେସ୍ କ୍ଲବ୍ ବେଲଗୁଣ୍ଠା।